ସବସ୍କ୍ରାଇବ୍ କରନ୍ତୁ ଭାଇରାଲ ଇଣ୍ଡିଆ ମରାଠୀ ଚ୍ୟାନେଲଟିକୁ ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ପ୍ଲିଜ୍ ମୋର ନୂଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଫ୍ରେଣ୍ଡ, ଆମେ ପାଠ କେମିତି ଶୀଘ୍ର ପଢ଼ିପାରିବା, ସେଇ ବିଷୟରେ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକି ଲାଷ୍ଟରୁ। ଫ୍ରେଣ୍ଡ, ଆଜିର ଡେଟ୍ରେ ଟେକ୍ନୋଲୋଜି ଯଦି ଫାଷ୍ଟ ହେଇଗଲାଣି, ତା ସହିତ ଆମକୁ ଚାଲିବା। ସମସ୍ତେ ଟେକ୍ନୋଲୋଜିର ସାହାଯ୍ୟ ନେବା ଦରକାର, କିନ୍ତୁ ସମସ୍ତେ କ'ଣ ଟେକ୍ନୋଲୋଜିକୁ ୟୁଜ୍ କରିପାରିବେ, ସେ ବିଷୟରେ ଆପଣ ଜାଣନ୍ତୁ। ଏ ଭାଇ, ମୋ ପାଖରେ ତ କିଛି ଟେକ୍ନୋଲୋଜି ନାହିଁ, ମୋ ପାଖରେ କିଛି ବୁକ୍ ନାହିଁ, ମୁଁ କେମିତି ପଢ଼ିବି, କିଛି ମନେ ରଖିପାରିବି ନାହିଁ, ଏସବୁ କହି ଆମେ ନିଜେ ନିଜକୁ ହିଁ ଠକିଥାଉ। ଏଇ ପ୍ରଶ୍ନ ସମସ୍ତିଙ୍କ ଷ୍ଟୁଡେଣ୍ଟର ମନେ ରହିଛି ଯେ କି ସାର୍ଙ୍କର କେମିତି ସବୁ ମନେ ରହିଛି। କିନ୍ତୁ ସେଇ ସାର୍ ବିନା କେବେ ନା କେବେ ତ ଷ୍ଟୁଡେଣ୍ଟ ଥିଲେ ନା, ସେ କେମିତି ତାଙ୍କର ସବୁ ପାଠ ମନେ ରଖି ଦେଉଛନ୍ତି? ଚାଲନ୍ତୁ, ଆଜି ସେଇ ଟ୍ରିକ୍ ବିଷୟରେ ଜାଣି। ନମ୍ବର 1, ଆପଣ ଯାହା ବି ପଢ଼ୁଛନ୍ତି ଅନ୍ୟ ଆଗରେ ନିଶ୍ଚୟ କୁହନ୍ତୁ। ଯେମିତିକି ଆପଣଙ୍କର ଫ୍ୟାମିଲି ମେମ୍ବର ହଉ, ଯେମିତିକି ଆପଣ ସାଙ୍ଗ ହଉ, ତାଙ୍କ ଆଗରେ ଥରଟେ କହିଦେଲେ ଆପଣଙ୍କର ବି ସବୁଦିନ ପାଇଁ ମନେ ରହିଯିବ, ତାଙ୍କ ଶିଖିବାକୁ କିଛି। ନମ୍ବର 2, ଯେବେ ବି ଆପଣ ପାଠ ପଢ଼ୁଛନ୍ତି, ଗୋଟିଏ ଖାତା ପାଖରେ ରଖନ୍ତୁ। ନିଶ୍ଚୟ ରଖନ୍ତୁ। ଏଥିରେ କ'ଣ ହବ? ଆପଣଙ୍କର ଯାହା ବି ମେନ୍ ମେନ୍ ପଏଣ୍ଟ ଥିବ, ଆପଣ ସବୁ ତାକୁ ନୋଟ୍ କରିଦେବେ। ନୋଟ୍ କରି କାରଣ ଭିଜୁଆଲାଇଜେସନ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପାଠରେ। ଆପଣ ଯେବେ ଗୋଟେ ମୁଭି ଦେଖୁଛନ୍ତି, ତ ଆପଣଙ୍କ ମାଇଣ୍ଡରେ ତାହା ପୁରା ଫିକ୍ସ ହୋଇଯାଏ। କେଉଁଠି କଣ ହୋଇଥିଲା, କୋଉ ସିନ୍ ବେଷ୍ଟ ଥିଲା, ସବୁ ମନେ ରହିଯାଏ। କାରଣ ସେ ସବୁ ଆପଣ ନିଜ ମାଇଣ୍ଡରେ ଏମିତି କ୍ୟାପଚର କରିଦିଅନ୍ତି କି ଆପଣ ଯେବେ ବି ତାକୁ ରିକଲ୍ କରିଥାନ୍ତି, ସେ ସବୁ ଆପଣଙ୍କୁ ମନେ ପଡିଯାଏ। ଠିକ ସେହିପରି ଠିକ ସେହିପରି ପାଠ ପଢ଼ିବା ସମୟରେ ନିଶ୍ଚୟ ନୋଟ୍ କରନ୍ତୁ ଯାହା ଏବଂ ଫଳରେ ତାହା ଆପଣଙ୍କ ମାଇଣ୍ଡରେ ପୁରା ଫିକ୍ସ ହୋଇ ରହିଯିବ। ଆପଣ ଦେଖିଥିବେ, ଏନସିଆରଟି ସବୁ ବୁକ୍ ରେ ଓନ୍ଲି ବ୍ଲାକ୍ କଲର ଥିବ। ତ ସେଥିରେ ଆପଣ ରେଡ୍, ୟେଲୋ ସବୁ କଲରରେ ଅଣ୍ଡରଲାଇନ କରି ପଢନ୍ତୁ। ଆପଣ ଦେଖିବେ କେମିତି ଆପଣଙ୍କୁ ପାଠ ମନେ ରହୁଛି। ନମ୍ବର 3, ଗୋଟେ ସମୟରେ ଗୋଟେ ଜିନିଷ ପଢିବା। ଆମର ସବୁବେଳେ ପ୍ରୋବ୍ଲେମ ହୋଇଥାଏ। ମ୍ୟାଥ ପଢିବାକୁ ଗଲାବେଳେ ସାଇନ୍ସ ର ପ୍ରୋବ୍ଲେମ, ସାଇନ୍ସ ପଢିବାକୁ ଯାଉ ତ ଇଂଲିଶ ର ପ୍ରୋବ୍ଲେମ, କମର୍ସ ଷ୍ଟୁଡେଣ୍ଟ ହେଇଥିବ ତ ଆକାଉଣ୍ଟ ପଢିଲେ ବିଜନେସ ଷ୍ଟଡିର ପ୍ରୋବ୍ଲେମ, ବିଏସସି ପିଲାମାନଙ୍କୁ ଟେନସନ, ଆରେ ୟାର, ଏବେ ପର୍ଯ୍ୟନ୍ତ କିଛି ଚାପ୍ଟର ସରିନି। ଏମିତି ସବୁ ଆପଣ କରୁଥିବେ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଯାହା ପଢୁଛନ୍ତି, ରିଲାକ୍ସ ହେଇ ପଢନ୍ତୁ ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହି ସବଜେକ୍ଟ ପଢିବି, ଏମିତି ମନରେ ଫିକ୍ସ କରିଦିଅନ୍ତୁ। ସେଥିପାଇଁ ଯେବେ ବି ଆପଣ ପଢୁଛନ୍ତି, ଗୋଟେ ସବଜେକ୍ଟ ପାଇଁ ଗୋଟେ ପର୍ଟିକୁଲାର ଟାଇମ ଦିଅନ୍ତୁ। ଆଉ କୋଉ ସବଜେକ୍ଟ ଉପରେ କିଛି ବି ଭାବନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ସେ ଗୋଟେ ଘଣ୍ଟାରେ ଯେତେ ପାଠ ମନେ ରଖିଦେବେ ନା, ପୁରା ଦିନରେ ବି ସେତେ ମନେ ରଖିପାରିବେନି। ନମ୍ବର 4 ହେଲା ଫ୍ରେଣ୍ଡସ୍, ଡିନର। ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ। ଆପଣଙ୍କ ଡିନର ଲିମିଟ ରୁ ଅଧିକ ନ ହେବା ଦରକାର, ଲିମିଟ ରୁ ଟିକେ କମ ହେବା ଦରକାର। ଏଥିଦ୍ୱାରା ଆପଣଙ୍କୁ ନିଦ କମ ଆସିବ ଆଉ ଆପଣଙ୍କ କନସେନ୍ଟ୍ରେସନ ପାଠରେ ଅଧିକ ରହିବ ଆଉ ଆପଣଙ୍କ ଲର୍ଣ୍ଣିଂ ପାୱାର ବି ଅଧିକ ରହିବ। ଲାଷ୍ଟ ଏତିକି କହିବି ଫ୍ରେଣ୍ଡସ୍ କି ହେଲ୍ଥ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଉ ଯେତେ ଆପଣ ନିଜ ହେଲ୍ଥ କୁ କେୟାର କରିବେ, ସେତେ ଅଧିକ ଆପଣଙ୍କୁ ଆଉଟପୁଟ ପାଠରେ ମିଳିବ। କିଏ ଜଣେ ସତ କହିଛି, ମଣିଷ ବି ଗୋଟେ ଅଜବ ଅଟେ। ଟଙ୍କା କମେଇବା ପାଇଁ ଶରୀରକୁ ଛାଡିଦିଏ ଆଉ ପୁଣି ଥରେ ସେଇ ଶରୀରକୁ ପାଇବା ପାଇଁ ଟଙ୍କାକୁ ଛାଡିଦିଏ। ବଞ୍ଚୁଛି ତ ଏମିତି ଯେମିତି କେବେ ମରିବନି ଆଉ ମରି ବି ଏମିତି ଯାଉଛି ଯେମିତି କେବେ ବଞ୍ଚିନି। ସେଥିପାଇଁ ଯେତେ ଆପଣ ହେଲ୍ଥ ଉପରେ ଧ୍ୟାନ ଦେବେ, ସେତେ ସବୁ କିଛି ଠିକ ରହିବ ଆଉ ଆପଣ ପାଠ ବି ଭଲସେ ପଢିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।